ଆସନ୍ତା କାଲି ମୁହାଁମୁହିଁ ହେବେ ଭାରତ ଓ ଇଂଲଣ୍ଡ। ରୋହିତ ବାହିନୀ ଓ ବଟଲର ବାହିନୀ ମଧ୍ୟରେ ହେବ ସେମି ଲଢ଼େଇ। ଯିଏ ଜିତିବ ସିଏ ହାତେଇବ ଫାଇନାଲ ଟିକେଟ। ଆସନ୍ତାକାଲି ଆଡିଲେଡ୍ରେ ମୁହାଁମୁହିଁ ହେବେ ଭାରତ ଓ ଇଂଲଣ୍ଡ। ଏହା ବ୍ୟତୀତ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଆସନ୍ତା 10 ତାରିଖରେ ରୋହିତ ବାହିନୀ ଓ ବଟଲର ବାହିନୀ ମଧ୍ୟରେ ହେବ ସେମି ଲଢ଼େଇ। ଯିଏ ଜିତିବ ସିଏ ହାତେଇବ ଫାଇନାଲର ଟିକେଟ। ଟି20 ବିଶ୍ୱକପ୍ ଇତିହାସରେ ଅନେକ ଥର ଭାରତୀୟ ଟିମ୍ ସାମ୍ନା କରିସାରିଛି ଇଂଲଣ୍ଡ ଟିମ୍କୁ, କିନ୍ତୁ ଏହି ସବୁ ଲଢ଼େଇରେ ଇଂରାଜୀ ଖେଳାଳିଙ୍କ ଉପରେ ଭାରି ପଡ଼ିଛନ୍ତି ମେନ୍ ଇନ୍ ବ୍ଲୁ। ଟି20 ବିଶ୍ୱକପ୍ ଇତିହାସରେ ଭାରତ ଇଂଲଣ୍ଡଙ୍କ 3 ଥର ମୁହାଁମୁହିଁ ହୋଇଛନ୍ତି। ଏହି 3ଟି ମ୍ୟାଚ୍ରୁ ଭାରତ 2ଟି ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ ଇଂଲଣ୍ଡ ଗୋଟିଏ ମ୍ୟାଚ୍ରେ ବିଜୟୀ ହୋଇଛି। ତେବେ ଆସନ୍ତୁ ଜାଣିବା କିଏ କାହା ଉପରେ ରହିଛି ଭାରି। 2007 ଟି20 ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ଇଂଲଣ୍ଡ ବିରୋଧୀ ମ୍ୟାଚ୍ ଖେଳିଥିଲା ଭାରତୀୟ ଟିମ୍। ଏହି ମ୍ୟାଚ୍ରେ ଭାରତ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଯୁବରାଜ ସିଂ ଷ୍ଟୁଆର୍ଟ ବ୍ରଣ୍ଟଙ୍କ ଗୋଟିଏ ଓଭରରେ 6ଟି ଛକା ମାରିଥିଲେ। ଏହି ମ୍ୟାଚ୍କୁ ଭାରତ ଟିମ୍ 18 ରନ୍ରେ ବିଜୟୀ ହୋଇଥିଲା। 2009ରେ ଇଂଲଣ୍ଡ ଓ ଭାରତ ମଧ୍ୟରେ ଟି20 ବିଶ୍ୱକପ୍ରେ ଦ୍ୱିତୀୟ ମ୍ୟାଚ୍ ଖେଳାଯାଇଥିଲା। ଏହି ମୁକାବିଲାଟି ବେଶ୍ ରୋମାଞ୍ଚକର ହୋଇଥିଲା। ଭାରତୀୟ ଟିମ୍ ଏହି ମ୍ୟାଚ୍କୁ 3 ରନ୍ରେ ବିଜୟୀ ହୋଇଥିଲା। 2012ରେ ଇଂଲଣ୍ଡ ଓ ଭାରତୀୟ ଟିମ୍ ମଧ୍ୟରେ ଟି20 ବିଶ୍ୱକପ୍ରେ ତୃତୀୟ ମୁକାବିଲା ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଇଂଲଣ୍ଡ ଟିମ୍ 2009ରେ ହୋଇଥିବା ପରାଜୟର ପ୍ରତିଶୋଧ ନେଇଥିଲା। ଏକତରଫା ଭାବେ ଇଂଲଣ୍ଡ ଟିମ୍ ଏହି ମ୍ୟାଚ୍କୁ 90 ରନ୍ରେ ବିଜୟୀ ହୋଇଥିଲା। ତେବେ ଟି20 ବିଶ୍ୱକପ୍ 2022ରେ ଉଭୟ ଟିମ୍ଙ୍କ ମଧ୍ୟରେ ହେବାକୁ ଥିବା ଏହି ମ୍ୟାଚ୍ଟି ନକ୍ଆଉଟ୍ ମୁକାବିଲା। ଏବେ ଯାଏଁ ଟି20 ବିଶ୍ୱକପ୍ ଇତିହାସରେ ଉଭୟ ଟିମ୍ଙ୍କ ମଧ୍ୟରେ କୌଣସି ନକ୍ଆଉଟ୍ ମୁକାବିଲା ଖେଳାଯାଇ ନାହିଁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।